ନମସ୍କାର ବନ୍ଧୁମାନେ, ଆଜି ଏକ କଟୁ ସତ୍ୟ ଶୁଣନ୍ତୁ। ଯଦି ଆପଣ କେବଳ ପଇସା କମାଇବା ପାଇଁ ବିଜନେସ୍ କରୁଛନ୍ତି, ତେବେ 90% ସମ୍ଭାବନା ଅଛି ଯେ କିମ୍ବା ଆପଣ ବୋର୍ ହେଇଯିବେ କିମ୍ବା ବ୍ୟାଙ୍କକ୍ରାଫ୍ଟ ହେଇଯିବେ। କାହିଁକି? କାରଣ ଅସଲି ବିଜନେସ୍ କେବଳ ପଇସାରେ ନୁହେଁ, ଏକ ପର୍ପୋଜ ସୃଷ୍ଟି କରିବାରେ ଅଛି। ଆଜିର ଭିଡ଼ିଓରେ ସେହି ଭ୍ରାନ୍ତି ଗୁଡ଼ିକ ବିଷୟରେ କଥା ହେବା, ଯାହା ଲୋକମାନେ ବିଜନେସ୍ ଆରମ୍ଭ କରିବା ପୂର୍ବରୁ କ୍ଲିୟର କରିନଥାନ୍ତି। ଆଉ ଆମେ ତିନି ଜଣ ଅଲଗା ଲୋକଙ୍କ ରିଏଲ ଲାଇଫ୍ ଷ୍ଟୋରି ଦ୍ୱାରା ବୁଝିବା ବିଜନେସର ଅସଲି ଗେମ୍ କ'ଣ, ଶୋ ଅପ୍ କରିବା ନା ସେଲ୍ଫ ଗ୍ରୋଥ କରିବା। ଭାବନ୍ତୁ, ପ୍ରାୟ ପ୍ରତ୍ୟେକ ଦ୍ୱିତୀୟ ଲୋକ କହେ, ମୁଁ ମୋର ନିଜର ବିଜନେସ୍ କରିବି। କିନ୍ତୁ ଯେତେବେଳେ ପଚାରିବ କାହିଁକି, ଉତ୍ତର ଆସେ ବସ୍ ହେବାକୁ, ମାଲିକ ହେବାକୁ, ପଇସା କମେଇବାକୁ, ଫେମସ୍ ହେବାକୁ। ଏହି ସବୁ ଗୋଲ ଭଲ ତ ଅଛି, କିନ୍ତୁ ଅଧୁରା ହୋଇଥାଏ। ସଠିକ ପ୍ରଶ୍ନ ହେଉଛି, ମୁଁ କେଉଁ ପ୍ରୋବ୍ଲେମକୁ ସମାଧାନ କରିବାକୁ ଚାହୁଁଛି? ଏହି ମାଇଣ୍ଡସେଟ୍ ହିଁ ନିର୍ଣ୍ଣୟ କରିବ ଆପଣଙ୍କ ବିଜନେସ୍ ଏକ ସର୍ଟ ଟର୍ମ କିମ୍ବା ଲଙ୍ଗ ଟର୍ମ ହେବ। ଚାଲନ୍ତୁ ମିଳିବା ତିନି ଜଣ ସାଙ୍ଗ ରୋହନ, ପ୍ରିୟା ଏବଂ ଆୟୁଷଙ୍କ ସହିତ। ସେମାନେ ତିନି ଜଣ ନିଜ ବିଜନେସ୍ ଆରମ୍ଭ କଲେ, କିନ୍ତୁ ଭିନ୍ନ ଭିନ୍ନ ଭାବନା ସହ। ନମ୍ବର 1, ରୋହନଙ୍କ କାହାଣୀ। ଯେତେବେଳେ ବିଜନେସ୍ ହେଲା ଷ୍ଟାଟସ୍ ସିମ୍ବଲ ଥିଲା। ରୋହନ ଏକ ମିଡିଲ କ୍ଲାସ ପୁଅ, ଯାହାର ସ୍ୱପ୍ନ ଥିଲା ଯେ ଗୋଟିଏ ଦିନ ନିଜର କ୍ୟାଫେ ଖୋଲିବେ। କଲେଜରେ ସବୁବେଳେ କଫି ସପରେ ବସୁଥିବାକୁ ସେ ପସନ୍ଦ କରୁଥିଲେ ଏବଂ କହୁଥିଲେ, ଦିନେ ମୋର ନିଜର କ୍ୟାଫେ ହେବ। ତାଙ୍କ ସାଙ୍ଗମାନେ କହୁଥିଲେ, ତୁମେ ଏଣ୍ଟରପ୍ରେନିୟର ଲାଗୁଛ, ତୁମେ କ୍ୟାଫେ ଖୋଲିବା ଉଚିତ। ଗ୍ରାଜୁଏସନ ପରେ ରୋହନ କାମ କରିନାହାନ୍ତି। ପରିବାର ପାଖରୁ ପଇସା ଧରି ଷ୍ଟାଇଲିଶ କ୍ୟାଫେ ଖୋଲିଲା। କ୍ୟାଫେର ଲାଇଫଷ୍ଟାଇଲ, ଏମ୍ବିଏନ୍ସ, ଇନଷ୍ଟାଗ୍ରାମ ଡେକୋର ସବୁ ଥିଲା। ଦିନେ ଲଞ୍ଚର ଲାଇନ ଲାଗିଥିଲା, କିନ୍ତୁ ସମସ୍ୟା ହେଲା ସେ କେବଳ ସରପ୍ରାଇଜ ପ୍ଲାନିଂ କରୁଥିଲେ। ନାହିଁ ମେନ୍ୟୁ ଟେଷ୍ଟ ଥିଲା, ନାହିଁ କଷ୍ଟମର ଏକ୍ସପିରିଏନ୍ସ ଥିଲା। 3 ମାସ ପରେ ସେଲ୍ କମିଗଲା, କଷ୍ଟମର ମାନେ ଫେରିଗଲେ, କଷ୍ଟମର ମାନେ ରିଟର୍ନ ଆସିଲେ ନାହିଁ। କ୍ୟାଫେର ୟୁଏସପି କ୍ଲିୟର ନଥିଲା। ରୋହନ ବିଶେଷ କାମ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲା, ଫଟୋ, ରିଲ୍, କିନ୍ତୁ ରିଏଲ ବିଜନେସ୍ ବିଲିଂରେ ନୁହେଁ। ମାର୍କେଟିଂର ଜ୍ଞାନ ନଥିଲା, ଷ୍ଟାଫ ମ୍ୟାନେଜମେଣ୍ଟ କମଜୋର ଥିଲା, ଖର୍ଚ୍ଚ କଣ୍ଟ୍ରୋଲ ବାହାରେ ଥିଲା। ଏକ ବର୍ଷ ପରେ କ୍ୟାଫେ ବନ୍ଦ। ରୋହନ ବୁଝିଲା, କ୍ୟାଫେ ଖୋଲିବା ଏବଂ ସଫଳ ବିଜନେସ୍ କରିବା ଦୁଇଟି ପୁରା ଭିନ୍ନ କଥା। ନମ୍ବର 2, ପ୍ରିୟାଙ୍କ କାହାଣୀ। ଯେତେବେଳେ ବିଜନେସ୍ ଆରମ୍ଭ ହେଲା ଫେମ୍ ସର୍ଟକଟ୍। ପ୍ରିୟା ଏକ ଫ୍ୟାସନ ପ୍ରେମୀ। ଇନଷ୍ଟାଗ୍ରାମରେ 20,000 ଫଲୋଅର୍ସ ଥିଲେ। ଲୋକ କହୁଥିଲେ, ନିଜର ବ୍ରାଣ୍ଡ ଆରମ୍ଭ କର। ଗୋଟିଏ ଦିନ ସେ ଷ୍ଟାଇଲ ଭେନ୍ ନାମରେ ଫ୍ୟାସନ ବ୍ରାଣ୍ଡ ଲଞ୍ଚ କଲା। କପଡ଼ା ଲୋକାଲ ମାର୍କେଟରୁ କିଣି ଫ୍ରି ଅର୍ଡର ନେବା ଆରମ୍ଭ କଲା। ପ୍ରଥମେ ରିସ୍ପନ୍ସ ଭଲ ଆସିଥିଲା, ଫଲୋଅର୍ସ ମାନେ ଏକ୍ସାଇଟେଡ ଥିଲେ। କିନ୍ତୁ ସେକେଣ୍ଡ ଡ୍ରପରେ ଫାବ୍ରିକ ଖରାପ, ସାଇଜିଂ ଅସମାନ, ଡେଲିଭରି ଲେଟ୍, କଷ୍ଟମର ମାନେ ରିଟର୍ନ କଲେ, ନେଗେଟିଭ ଫିଡବ୍ୟାକ୍ ଆସିଲା। ସେ କେବଳ ଏକ ଇନଫ୍ଲୁଏନ୍ସର, ଏଣ୍ଟରପ୍ରେନିୟର ନୁହେଁ। ପ୍ରଡକ୍ଟର design, supply chain, customer support କିଛିର ଅନୁଭବ ନଥିଲା। ଫେମ୍ରେ ଅର୍ଡର ଆସିଲା, କିନ୍ତୁ ବ୍ରାଣ୍ଡ ସଷ୍ଟେନ୍ କରିପାରିଲା ନାହିଁ। ସେ କିଛି ମାସ ବ୍ରେକ୍ ନେଇଗଲା, ଫ୍ୟାସନ ବିଜନେସ୍ ପର୍ପୋଜ କୋର୍ସ କଲା, ପ୍ରଡକ୍ଟର ଡେଭଲପମେଣ୍ଟ, ଭେଣ୍ଡର ମ୍ୟାନେଜମେଣ୍ଟ, ପ୍ରାଇସିଂ ଶିଖିଲା। ତାପରେ ବ୍ରାଣ୍ଡକୁ ରି ଲଞ୍ଚ କଲା। ଆଜି ପ୍ରିୟାଙ୍କ ବିଜନେସ୍ ଛୋଟ ହଉନା କାହିଁକି, କିନ୍ତୁ ଷ୍ଟେବଲ ଥିଲା। ସେ ଲାଇକ୍ସ ପାଇଁ ନୁହେଁ, ଭ୍ୟାଲ୍ୟୁ ପାଇଁ କାମ କରୁଛନ୍ତି। ନମ୍ବର 3, ଆୟୁଷଙ୍କ କାହାଣୀ। ଯେତେବେଳେ ବିଜନେସ୍ ହେଲା ମିଶନ। ଆୟୁଷ ଏକ ଛୋଟ ସହରର ପୁଅ। ଏମବିଏ ପରେ ଜବ୍ କଲା। ଜବ୍ରେ ସେ ଦେଖିଲା ନୂଆ ଗ୍ରାଜୁଏଟ ମାନେ କ୍ୟାରିୟର କ୍ଲାରିଟିରେ କମଜୋର। ସେ ଭାବିଲା, ମୁଁ ଏକ ସମସ୍ୟାକୁ ସଲ୍ଭ କରିପାରିବି। ସପ୍ତାହାନ୍ତରେ ଛୋଟ ଛୋଟ, ପ୍ରଥମେ ପାଞ୍ଚ ଛାତ୍ର, ପରେ 10, ତାପରେ ରେଫରାଲ ବଢିଲା। ଆୟୁଷ ପ୍ରତ୍ୟେକ ଛାତ୍ରଙ୍କୁ ଫିଡବ୍ୟାକ୍ ନେଇ ସେସନ ଗୁଡ଼ିକୁ ଇମ୍ପ୍ରୁଭମେଣ୍ଟ କରୁଥିଲା, ନୋଟ୍ସ ଏବଂ ଟେମ୍ପଲେଟ୍ସ ତିଆରି କରୁଥିଲା। ସୋଶାଲ ମିଡିଆରେ ଭ୍ୟାଲ୍ୟୁ କଣ୍ଟେଣ୍ଟ ଦେବା ଆରମ୍ଭ କଲା, interview tips, resume hack, career advice। ଏକ ଭିଡିଓ ଭାଇରାଲ ହେଲା। ସେ ଗୋଟିଏ ସପ୍ତାହରେ 200 ଇନକ୍ୱାରି। ସେ ଟିମ୍ ତିଆରି କଲା, କୋର୍ସ ଲଞ୍ଚ କଲା, ସିଷ୍ଟମ ତିଆରି କଲା। ଆଜି ତାଙ୍କର ଛୋଟ ଟିମ୍, କୋଚିଂ ପ୍ରୋଗ୍ରାମ ଏବଂ ଏକ କ୍ୟାରିୟର ଟୁଲକିଟ୍ ସଫ୍ଟୱେୟାର ଅଛି। ସେ ରିଏଲ ଟ୍ରାନ୍ସଫର୍ମେସନରେ ଫୋକସ କରୁଛି। ଫେମ୍ ଆପେ ଆପେ ଆସିଛି, କିନ୍ତୁ ସେ କେବେ ଫେମ୍ ପାଇଁ ଧାଇଁନି। ତିନୋଟି କାହାଣୀରୁ ଶିଖିବାକୁ କ'ଣ ମିଳିଲା? ନମ୍ବର 1, ବିଜନେସ୍ କଲାବେଳେ କେବଳ ଶୋ ଅଫ୍ ଭାବନା ରଖିଲେ ସେହି ବିଜନେସ୍ କେବଳ ଏକ ନାଟକ ହେବ, ଲମ୍ବା ସମୟର ପ୍ରଭାବ ହେବ ନାହିଁ। ନମ୍ବର 2, ଫେମ୍ ଏବଂ ପଇସା ସେହି ପର୍ଯ୍ୟନ୍ତ ଟିକିଥାଏ, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସ୍କିଲ୍ ଏବଂ କ୍ୟାପେବିଲିଟି ଅଛି। ନମ୍ବର 3, ରିଅଲ ସକ୍ସେସ୍ ସେମାନଙ୍କୁ ମିଳେ ଯେଉଁମାନେ ଭ୍ୟାଲ୍ୟୁ ଦିଅନ୍ତି, ଲର୍ଣ୍ଣିଂ ଏବଂ ଇମ୍ପ୍ରୁଭମେଣ୍ଟ ରେ ଧ୍ୟାନ ଦିଅନ୍ତି। ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରତି ସପ୍ତାହରେ ଏକ ନୂଆ ସ୍କିଲ୍ ଶିଖନ୍ତୁ, ଯାହା ବିଜନେସରେ କାମ ଆସିପାରିବ।